ଦେଖନ୍ତୁ ଏହି ଦୃଶ୍ୟକୁ। କିଭଳି ଅବ୍ୟବସ୍ଥା ଘେରରେ ବିପଦ ସଂକୁଳ ଭାବେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ଏ ହେଉଛି କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ଓରା ପଞ୍ଚାୟତର ଆଡାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏଠି ଦେଖିବାକୁ ମିଳୁଛି ସରକାରଙ୍କର ଉନ୍ନତି। ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ରହିଛି, କିନ୍ତୁ ଭଙ୍ଗା ଅସମ୍ପୂର୍ଣ୍ଣ କୋଠରୀ ମଧ୍ୟରେ କିଭଳି ଶିକ୍ଷା ପ୍ରାରମ୍ଭ ସମୟରେ ପ୍ରାର୍ଥନା କରୁଛନ୍ତି ଛାତ୍ରଛାତ୍ରୀ। ଆମେ ଭଙ୍ଗା ସ୍କୁଲରେ ପଢୁଛୁ, ଆମକୁ ସରକାର ଭଲ ଘର ଦିଅନ୍ତୁ, ଆମ ସ୍କୁଲକୁ ଭଲ ଘର ଦିଅନ୍ତୁ, ଆଉ ପାଣି ଦିଅନ୍ତୁ, ଅସୁବିଧା ହଉଛି। ଯଦି ସରକାର ଆମର ସ୍କୁଲ ଗୋଟେ ଘର ତିଆରି କରି ଦିଅନ୍ତି, ଆମର ପିଲାମାନେ ପାଠ ପଢିବାକୁ ସକ୍ଷମ ହେବେ। କେବଳ ବିଦ୍ୟାଳୟ କୋଠରୀ ଅବ୍ୟବସ୍ଥା ନୁହେଁ, ବିଦ୍ୟାଳୟକୁ ଯିବା ଆସିବା କରିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ଜଣଙ୍କ ବ୍ୟକ୍ତିଗତ ଜମିକୁ ଡେଇଁ ବିଦ୍ୟାଳୟକୁ ଯିବା ଆସିବା କରିବା ପାଇଁ ପଡୁଛି। ପାନୀୟ ଜଳ ସମସ୍ୟା ମଧ୍ୟ ଆହୁରି ଶୋଚନୀୟ। ଦୀର୍ଘଦିନ ହେଲା ଏକମାତ୍ର ନଳକୂପ ଅଚଳ ଅବସ୍ଥାରେ ଥିବାରୁ ଝରଣା ପାଣି ଉପରେ ଆଶା ଭରସା କରୁଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ଆମର ସ୍ଥାନୀୟ ପ୍ରଶାସକ ଯିଏକି ଆମର ମାନେ ଆମର ସମସ୍ୟା ପ୍ରତି ଜଡିତ ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଆମେ ଜଣେଇଛୁ, ଆଉ ସିଏ କହିଛନ୍ତି ଆଉ ଆମ ଆଶ୍ୱାସନା ଦେଇ କହିଛନ୍ତି ନା ଆମେ ନିଶ୍ଚିତ ଭାବରେ ଆଉ ଆପଣଙ୍କୁ ଆମ ସମିତି ତରଫରୁ ଚେଷ୍ଟା କରିକି ଗୋଟେ ଘରକୁ ଆପଣଙ୍କୁ ଯିବା। ପିଲାମାନଙ୍କ ପାଇଁ ବୋଲି ବହୁତ ଅସୁବିଧା ହେଉଛି, ରାସ୍ତା ବି ନାହିଁ ସେ ସ୍କୁଲକୁ ଯିବା ପାଇଁ। ବାରମ୍ବାର ନିଶ୍ଚିନ୍ତ ଭାବରେ ଆମର ବିଓ ଏବଂ ଡବ୍ଲ୍ୟୁଓ ମଧ୍ୟ ଆସିକି ସେ ଦେଖି ଯାଉଛନ୍ତି, ତଥାପି ତାର ପ୍ରତିକାର କିଛି କରୁନାହାନ୍ତି। ଆମେ ବି ଆମ ତରଫରୁ ଯଥେଷ୍ଟ ଭାବରେ ଜଣେଇଛୁ ଯେ ପିଲାମାନଙ୍କର ସମସ୍ୟା, ସ୍କୁଲର ସମସ୍ୟା, ଶିକ୍ଷକମାନଙ୍କର ସମସ୍ୟା, ହେଲେ ବି ଆଜି ପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହୋଇପାରୁ। ଆପଣ ଦେଖିପାରୁଥିବେ ଘର ବି ଆଜି ପର୍ଯ୍ୟନ୍ତ ଅର୍ଦ୍ଧନିର୍ମିତ ଅଛି। ଜିଲ୍ଲା ପ୍ରଶାସନ ହଉ, ସ୍ଥାନୀୟ ବିଓ ହଉ, ଯେକୌଣସି ଶିକ୍ଷା ଅଧିକାରୀଙ୍କର ଏ ସ୍କୁଲ ଉପରେ ଦୃଷ୍ଟି ପଡ଼ୁନାହିଁ। ଏ ଉପରେ ସ୍ଥାନୀୟ ଅଧିବାସୀମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏ ସ୍କୁଲକୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ବି ଧ୍ୟାନ ଦେଉନାହାନ୍ତି। ବାଲିଗୁଡ଼ା କୋଟଗଡ଼ରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।